ଏ ସରକାର ନବୀନ ପଟ୍ଟନାୟକ ଯେଉଁ ଆଶା ଭଉଣୀଙ୍କ ପାଇଁ ବା ବା ନେଇଛନ୍ତି, ଫୁଲ ତୋଡ଼ା ପାଉଛନ୍ତି, ଏକ ନମ୍ବର ସରକାର ହୋଇଛନ୍ତି, ସେ ସରକାରଙ୍କୁ ଆଜି କ'ଣ ଶୁଭୁନି? ପ୍ରଥମେ NHMକୁ ସ୍ଥାୟୀ, ଆଉ ପେନ୍ସନ୍, ଆମର ଅବସରକାଳୀନ ପେନ୍ସନ୍, ତା ସହିତ ମାସିକ 26,000 ଟଙ୍କା ଦରମା, ଆଉ EPI, ଆଉ EPF ଏସବୁ କାଟିବେ, ଆଉ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ନୁହେଁ 5 ଲକ୍ଷ, ଏସବୁ ପ୍ରମୁଖ ଦାବି ଆମର ରହିଛି। କରୋନା ମହାମାରୀ ଚାଲିଥିଲା ସେତେବେଳେ ଆପଣ ସରକାରଙ୍କର ଯେଉଁ ସରକାର କରୋନା ମହାମାରୀ ପାଇଁ ଯେତେବେଳେ ଗାଁଠୁ ସହର ସବୁଠି ଆପଣମାନେ ଦାୟିତ୍ୱ ଲିଭାଇଥିଲେ, ଟୀକାକରଣ କତୁରୁ କତୁରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସହାୟତା କରିଥିଲେ ସରକାରଙ୍କୁ, ଏ ସମୟରେ ଯେତେବେଳେ ସରକାର ଆପଣଙ୍କର ଦାବି ନ ଶୁଣୁଛନ୍ତି, ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିଶେଷ କରି କ'ଣ କ'ଣ ଦାବି ରଖୁଛନ୍ତି? ଯେଉଁ 20 ଦଫା ଦାବି ରହିଛି ସେସବୁ ଭିତରେ ସବୁଠୁ ମୁଖ୍ୟ ଦାବି ସବୁ କ'ଣ ରହିଛି? ମୁଖ୍ୟ ଦାବି ଆମର ସହାୟତା ରାଶି ନୁହେଁ, ଆମକୁ ଦିଅନ୍ତୁ, ଦରମା ଦିଅନ୍ତୁ, ମୁଖ୍ୟ ଦାବି, ଆଉ ତା ସହିତ ମୁଖ୍ୟ NHMକୁ ସ୍ଥାୟୀ କରନ୍ତୁ, ଏଇ 2ଟି ପ୍ରମୁଖ ମୁଖ୍ୟ ଦାବି ରହିଛି। ଆମେ ଯେଉଁ ଧାରଣା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସରକାର ଯେଉଁମାନଙ୍କୁ ଆଶାକର୍ମୀ କାମ ଦେଇଛନ୍ତି ଗ୍ରାମାଞ୍ଚଳରେ ସେମାନେ କାମ କରୁଛନ୍ତି, 24 ଘଣ୍ଟା ତାଙ୍କ ପିଲା ପରିବାରକୁ ବାହାରେ ପକାଇ ସେମାନେ କାମ କରୁଛନ୍ତି, ସେମାନେ ଆଜି ସ୍ଥାୟୀର ମାନ୍ୟତା ପାଉନାହାନ୍ତି, ସେମାନଙ୍କର ପ୍ରୋତ୍ସାହନ ରାଶି ଦୂରର କଥା, ତାଙ୍କର ଯେଉଁ ମାସକୁ ଯେଉଁ ପ୍ରୋତ୍ସାହନ ରାଶି ଦିଆହେଉଛି ତାହା ମଧ୍ୟ ସଠିକ୍ ଭାବରେ ଦିଆହେଉନି, କିନ୍ତୁ ଏମାନେ ଆଜି ଧାରଣା ଦେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏମାନଙ୍କୁ ସ୍ଥାୟୀ ମାନ୍ୟତା କରାଯାଉ, ଏମାନଙ୍କର ମାସକୁ 26,000 ଦରମାଙ୍କୁ ଦିଆଯାଉ, ଏବଂ ଅବସର ପରେ 10,000 ପେନ୍ସନ୍ ତାଙ୍କୁ ଦିଆଯାଉ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆଶା ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ରାସ୍ତାରେ ବସିବେ, ଏ ରାସ୍ତାରେ ଝାଡ଼ା ପରିସ୍ରା କରିବେ, ଏ ରାସ୍ତାରୁ କେବେ ଓହ୍ଲାଇବେ ନାହିଁ, ଏମାନେ କେବେ ଘରକୁ ଯିବେ ନାହିଁ, ଏ ରାସ୍ତାରେ ଏଠି ବସିବେ, ତାଙ୍କ ହକ୍ ପାଇଲେ ଏ ରାଜରାସ୍ତା ଛାଡ଼ିବେ, ଏହା ତାଙ୍କର ଦାବି। ଏ ସରକାର ହେଉଛି ଗହମ ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଏ ସରକାର ନବୀନ ପଟ୍ଟନାୟକ ଯେଉଁ ଆଶା ଭଉଣୀଙ୍କ ପାଇଁ ବା ବା ନେଇଛନ୍ତି, ଫୁଲ ତୋଡ଼ା ପାଉଛନ୍ତି, ଏକ ନମ୍ବର ସରକାର ହୋଇଛନ୍ତି, ସେ ସରକାରଙ୍କୁ ଆଜି କ'ଣ ଶୁଭୁନି? 2 ଦିନ ହେଲା ଆମ ଧାରଣା ଦିଆହେଇଛି, ଆଶା ଭଉଣୀମାନେ ଉପାସ ଭୋକରେ ପଡ଼ିଛନ୍ତି, ରାତିରେ ମଶା ଡାଉଁସରେ ପଡ଼ିଛନ୍ତି, ସେମାନେ ଲୋକଙ୍କୁ ମସୁରୀ ଟାଣିଲା ବେଳେ ଆଜି ବିନା ମସୁରୀରେ ଏଠି ପଡ଼ିଛନ୍ତି, ତାଙ୍କ ଅଧିକାର ପାଇଁ ପଡ଼ିଛନ୍ତି, ତାଙ୍କ ପ୍ରାପ୍ୟ ପାଇଁ ପଡ଼ିଛନ୍ତି, ସେମାନେ ନିଯୁକ୍ତି ପାଇଁ ପଡ଼ିଛନ୍ତି। ଏମିତି କେତେ ଦିନ ପର୍ଯ୍ୟନ୍ତ ବସିବେ ଯେ ଏମାନେ ଯେଉଁ ପର୍ଯ୍ୟନ୍ତ ସରକାର ଶୁଣିନି ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିଛି ଚାଲିବ। ଟୋଟାଲ 52,000 ହେଲେଣି ଆପଣ ଆଶାକର୍ମୀମାନେ, ଏମିତି ଯଦି କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବେ ତ ନିଶ୍ଚିତ ଭାବରେ ସାଧାରଣ ଲୋକ ଏଠି କ୍ଷତିଗ୍ରସ୍ତ ହିଁ ହେବେ। ଯେତେବେଳେ ସରକାର ଏମାନଙ୍କୁ ପୋଷ୍ଟିଂ କରିଥିଲା, ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର ଯେଉଁ ଯେତେବେଳେ କହିଥିଲା ଏତିକି ଖାଲି ବଞ୍ଚେଇବ, ସେଇଟା ଯେତେବେଳେ ସରକାର ଦେଖିଲା ସକ୍ସେସ୍ ହେଉଛି, ତାଙ୍କ ଉପରେ 52ଟି କାମ ଲଦା ଯାଇଛି। ଆଜି ସବୁ କାମ କଲା ପରେ ସାରା ଓଡ଼ିଶାରୁ ଫାଇଲେରିଆ କଟିଛି, ଆମର ମ୍ୟାଲେରିଆ କଟିଛି, ଡେଙ୍ଗୁ କଟିଛି, ପିଲା ଯେଉଁମାନେ ମରିଯାଉଥିଲେ ସେମାନଙ୍କର ମଧ୍ୟ ତାଙ୍କର ହର୍ଷ ଯେଉଁ କମିଛି, ମାଆ ମାନେ ମରୁଥିଲେ ତାହା ମଧ୍ୟ କମିଛି, ଆଶାମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକି 24 ଘଣ୍ଟା କଟେଇକି ଯେତେବେଳେ ଯେଉଁ ରୋଗ ହେଉ ଯାହା ବି ହେଉ ତାକୁ ନିୟନ୍ତ୍ରଣକୁ ଆଣିଛନ୍ତି, ସେ ସରକାର ସେଥିରେ ମା ମାନେ ଯେଉଁ ନେଉଛନ୍ତି, ଏକ ନମ୍ବର ସରକାର ଆଶାମାନଙ୍କ ପାଇଁ ହେଉଛନ୍ତି, କିନ୍ତୁ ଆମର ଦାବି ରହିଛି ଏ ସରକାର ଏମାନଙ୍କ ପାଇଁ ଯଦି ସେ ଏକ ନମ୍ବର ସରକାର ହେଉଛନ୍ତି, ସେ ସରକାର ଜାଣିବା ଦରକାର, ଏମାନଙ୍କୁ ସ୍ଥାୟୀ କରିବା ଦରକାର, ଯେପର୍ଯ୍ୟନ୍ତ ସ୍ଥାୟୀ ନ କରିଛି ଆଜି ଆମେ ଉଠିବୁନି।